ନମସ୍କାର, ମୁଁ ମାନସୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ ଏସ୍ ଷ୍ଟଡ଼ିକୁ। ଆଜି ଆମେ ଶତକଡ଼ାକୁ କିପରି ଭଗ୍ନାଂଶରେ ପରିଣତ କରାଯାଏ ତାହା ଜାଣିବା। ତା ପୂର୍ବରୁ ଜାଣିବା ଶତକଡ଼ା ସମ୍ପର୍କରେ। ଶତକଡ଼ାର ଅର୍ଥ ହେଉଛି 100ରୁ କେତେ ବା ଶତକଡ଼ାକୁ 100ରୁ ହିସାବ କରାଯାଏ। ଏହା ହେଉଛି ଶତକଡ଼ାର ସଂକେତ ବା ସିମ୍ବଲ୍। ଫାର୍ଷ୍ଟ ଦେଖିବା, 1 ନମ୍ବର ଦେଇଛି 25 ଶତକଡ଼ା। ତ 25 ଶତକଡ଼ାକୁ ଆମେ କ'ଣ କରିବା? ଭଗ୍ନାଂଶ କରିବା। ଶତକଡ଼ା 100ରେ ହିସାବ କରାଯାଏ। 100ରୁ କେତେ? ଏଇଠି 25 ଅଛି, ତ ଲେଖିପାରିବା 25 ବାଇ 100। ତ 100ରୁ 25, ତ ଆମେ ୟାକୁ କଟେଇକି ଲେଖିପାରିବା କେତେ? 25 ଏକ 25, 25 ଚଉ 100। ତ କେତେ ଆସିଲା? 1 ବାଇ 4। ସେମିତି 20 ଶତକଡ଼ାକୁ କେତେ ଲେଖିବା? 20 ବାଇ 100। ତ କେତେ ଆସିବ? 20 ଏକ 20, 20 ପାଞ୍ଚ 100, 1 ବାଇ 5। ସେହିପରି 7 ଶତକଡ଼ା କିପରି ଲେଖିବା? 7 ବାଇ 100। ସେମିତି 150 ଶତକଡ଼ାକୁ ଭଗ୍ନାଂଶରେ ପରିଣତ କରି ଆର ଆନ୍ସର୍ କମେଣ୍ଟରେ ଜଣାଇବେ। ଆଉ ଆମେ ଆକୁ ଚାହିଁଲେ ଅନୁପାତରେ ମଧ୍ୟ ପରିଣତ କରିପାରିବା ଶତକଡ଼ାକୁ। ତ 25 ଶତକଡ଼ା ଆମର ଆସି 1 ବାଇ 4 ଆସିଲା, ତ ଆମେ ଆକୁ ଲେଖିପାରିବା 1 ଇସ୍ ଟୁ 4 ବା 1 ଅନୁପାତ 4। ଏହିପରି ଭାବରେ ଶତକଡ଼ାକୁ ଭଗ୍ନାଂଶ ଏବଂ ଅନୁପାତରେ ପରିଣତ କରିପାରିବେ।